ଦେହ ଭଲ ନଥିଲା, ମୁଁ ତାକୁ ମେଡ଼ିକାଲ ନେଇକି ଯାଇଥିଲି। ଆଉ ଆସିଲା ବେଳେ ତା ମୁହଁ ଦେଖି ମୋତେ ବହୁତ କଷ୍ଟ ଲାଗୁଥିଲା, ହେଲେ କ'ଣ କରିବି? ତ ଇଏ ଅଟୋ ନେଇକି ପଳେଇଥିଲା। ମୁଁ ଭାବିଲି ଭଲ ହେଇଯିବ, କିନ୍ତୁ ସିଏ ଆଉ ଖାଇଲାନି, ପିଇଲାନି, କିଛି କଲାନି, ଖାଲି ବାନ୍ତି କଲା। ମେଡ଼ିସିନ ବି ତାକୁ କାମ ଦେଇନଥିଲା, ସେଥିପାଇଁ ତ ହଇରାଣ ହେଇଯାଇଥିଲି। କିନ୍ତୁ ମେଡ଼ିକାଲରୁ ଆସିଲା ପରେ ତା'ର ଆହୁରି କ୍ରିଟିକାଲ ହେଇଯାଇଥିଲା। ଏଇଟା ମେଡ଼ିକାଲ ଯାଉଥିଲୁ ଆମେ ଘରକୁ, ଇଏ ବି ଆସିନଥିଲେ, ପୁଅ ବି ସ୍କୁଲ ଯାଇଥିଲା। ମୋତେ ବହୁତ ଟେନସନ୍ ଥିଲା, କାରଣ ପୁଅକୁ ଯେହେତୁ ସ୍କୁଲରେ ଛାଡ଼ିକି ଆସିଛି, ତ ମୋତେ ତା ପାଖରେ ଜଲ୍ଦି ପହଞ୍ଚିବାର ଅଛି, ତ ପୁଣି ରୋଷେଇ କରିବାର ଅଛି। 12ଟା ପୂର୍ବରୁ ମୁଁ କେମିତି ଯାଇକି ପହଞ୍ଚିବି ଆଉ ତା ପାଇଁ ଖାଇବା ବନେଇବି। କିନ୍ତୁ ସେଦିନ କିଛି କରିପାରିଲି ନାହିଁ। ତ ଯେତେ ବି ଛାଡ଼ିଲାନି, ଖାଲି କାନ୍ଦୁଛି। ମୁଁ ଟ୍ରାଏ କଲି ଯେ ଚେଷ୍ଟା କଲି ମାନେ ତାକୁ ଶୋଇ ଦେଇକି ମୁଁ ଯାଇକି କାମ କରିବି, ହେଲେ କିଛି କରେଇଦେଲାନି। ମୁଁ ମେଡ଼ିସିନ ଆଣିକି ବନ୍ଦ କରିଦେଉଛି। ତ ଏଇଟା ହେଉଛି ସକାଳ 7ଟା ବାଜିଲା 8ଟା ପରେ ଆଉ ପହଞ୍ଚିଗଲୁ। ତ ଏଇଟା ହସ୍ପିଟାଲ ଭିତରଟା। ଝିଅ ଯେହେତୁ ଶୋଇପଡ଼ିଥିଲା, ତ ମୁଁ କିଛି ସାଉଣ୍ଡ କରିନଥିଲି। ତ ଆମେ ରୁମ୍ ନେଇଛୁ ଆଉ ଏଠି ପୁଅ ଅଛି, ତାର ବି କାଶ ଜୋରେ ହେଉଛି, ହେଲେ ବି ସେ ସେଥିରେ ହସୁଛି। ମେଡ଼ି ମାନେ ସ୍କୁଲରୁ ସେ ସାଙ୍ଗେ ସାଙ୍ଗେ ଆସିଥିଲା। ଆସିକି ଆଗ ତା ଭଉଣୀକି ଖୋଜିବ। ସେ ଯେଉଁଠି ବି ଥାଉ, ଆଗ ତାକୁ ଖୋଜିବ, ସେ କୁଆଡ଼େ ଗଲା, କ'ଣ କଲା। ତ ଏଇଟା ପୁରା ରୁମ୍ଟା ଦେଖେଇ ଦେଉଛି, ଟିଭି ଫିଭି ସବୁ ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୋ ତ ଆମେ ଭାବିଲୁ ଗୋଟେ ପର୍ସନାଲ୍ ରୁମ୍ ନେବୁ, କାରଣ ସେଠି ତାଙ୍କୁ ଆଲାଉ କରିବେନି। ଏଇଠି ଗୋଟେ ବେଡ଼୍ ଅଛି, ତ ପୁଅ ଆସିକି ରହିପାରିବେ ଯଦି ବି ସାଲାଇନ୍ ଦିଅନ୍ତି ରାତିରେ। ତ ଝିଅଟି ଶୋଇଛି। ଏବେ ସାଲାଇନ୍ ରାତି ପର୍ଯ୍ୟନ୍ତ ନେଇକି ରହିବ? କହିପାରିବିନି। ସେଠୁ ତ ଏଠି ସେ ଶୋଇଛି, ତାର ସାଲାଇନ୍ ଲାଗିଛି। ଆଉ ମୁଁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିଥିଲି, କିଛି ଆଣିନାହାନ୍ତି। ମୁଁ ତା ଭିତରେ କେକ୍ ଫେକ୍ ପୁରେଇ ଦେଇଥିଲି। କେତେ ଜୋରେ କାଶୁଛି। ତ ସେଥିରେ ବି ତାର ଖାଇବା ଥିଲା। ତ ଇଏ ଯିବେ, ନେଇକି ଆସିବେ। ମୁଁ ଆଜି ଦିନ ସାରା କିଛି ଖାଇନି। ଆଉ ସେ ତ ଯାଇଛନ୍ତି, କ'ଣ ଆଣିବେ ଦେଖିବା ଖାଇବା ପାଇଁ। କହୁଥିଲେ ତ ଏବେ କିଛି ମିଳିବନି, କାରଣ 5:30 ହେଲାଣି। ତ ଏଠି ରୁମ୍ରେ ଟିଭି ବି ଅଛି ଯେ ଆଟେଣ୍ଡାନ୍ସ ବୋର୍ ହେବନି, କିନ୍ତୁ ଟିଭି ତ ଲଗେଇ ହେବନି। ଲଗେଇଥିଲା ପୁଅ, କିନ୍ତୁ ସାଉଣ୍ଡ ଦେଇ ଦେଉଛି ନା, ତାକୁ ମନା କଲି ଦେବା ପାଇଁ। ସେ ବନ୍ଦ କରିଦେଇକି ସେଇଠି ଡ୍ୟାନ୍ସ କରୁଛି। ଆକ୍ଚୁଆଲି ସିଏ ନଥିଲେ ଜମା ବି ଭଲ ଲାଗେନି। ତାକୁ ଆଜି ମୁଁ ସ୍କୁଲରେ ଛାଡ଼ିକି ଆସିଥିଲି ସତ, କହିଲି ସିଏ ଟିକେ ଖେଳା ବୁଲା କରିବ ନା ନାହିଁ, କିନ୍ତୁ ମନଟା ଥିଲା ତା ପାଖରେ। ହେଲେ ବି ସ୍କୁଲରେ ଯେଉଁ ଆକ୍ଟିଭିଟି ଗୁଡ଼ା ହେଉଛି, ସେଥିରେ ସେ ପାର୍ଟିସିପେଟ୍ କରିବା କଥା, ତା ମନଟା ବି ଖୁସି ରହିବ। ଖାଲି ମେଡ଼ିକାଲ ମେଡ଼ିକାଲ ହେଲେ ଭଲ ଲାଗିବ? ମେଡ଼ିକାଲରେ ଏସି ଲାଗିନି? ମେଡ଼ିକାଲରେ ଏସି ଲାଗିଛି। ଏବେ ଗୋଟେ ଏସି କିନ୍ତୁ ଚାଲୁନି। ତାକୁ ଜ୍ୱର ଆଉ ଏସି ବନ୍ଦ କରିଦେବି। ତୁ ତ କାଶି କାଶିକା ତାକୁ ଦେଇଦେଲୁ କାଶ ନା ବାବା? କାଶି କାଶିକା ଦେଇଦେଲୁ ନା? ତୁ ସେଠି ବସୁନୁ। ଉଁ? ଦେଖ, ମୁଁ କେତେ ଗେଲ କରିଦେବି ନା ତାକୁ। ଗେଲ କରିନାହିଁ ନା? ଆସ। ମାମା, ପାପାକୁ ଫୋନ କରନା, ଭୋକ ଜୋରକି ଲାଗିବ। ଯାଇଛନ୍ତି ପା ଆଣିବା ପାଇଁ। କେତେ ସମୟ ଲାଗିବ? କେତେ ସମୟ ଲାଗିବ ମୁଁ ଜାଣିଛି? ଚାଲ ଫୋନ୍ କରେ। ହଉ, ରଖୁଛି, କାଲିକି ଦେଖିବା କ'ଣ ହେଉଛି। ତାପରେ ତାର ଏକ୍ଜାମ୍ ବି ଅଛି। ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ ରୁହନ୍ତୁ। Love you, love you all କହିଦେ। Love you. Mama. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗାରେ, ମୋ ଧନକୁ ଭଲ କରିଦେ, ମୋ ମାଆକୁ ଭଲ କରିଦେ। ହାଁ, ମୋ ମାଆକୁ ଭଲ କରିଦେ। ଏତେ କଷ୍ଟ କ'ଣ ପାଇଁ ଦଉଛୁ ତାକୁ? ତ ଝିଅକୁ ବାର ବାର ପାଣି ପିଇବା, ତାର ସାଲାଇନ୍ ଫାଲାଇନ୍ ଲାଗିଛି, ତାର ଯେଉଁ ବାନ୍ତି ହେଇଯାଉଥିଲା, ଝାଡ଼ା ହେଉଥିଲା, ସବୁ ପାଇଁ। କିଛି ନଥିଲା। ଆମେ ଯେତେବେଳେ ଗାଁରୁ ଆସିଲୁ, ସେ ତଥାପି ଭଲ ଥିଲା। ଆଗ ପୁଅ ସ୍କୁଲ ଗଲା, ତା ଦେହ ଖରାପ ହେଲା। ଆଗ କାଶ ଷ୍ଟାର୍ଟ କଲା, ତାପରେ ଥଣ୍ଡା, ତାପରେ କୁଆଡ଼େ କୁଆଡ଼େ ତାର ସବୁ ଷ୍ଟାର୍ଟ ହେଇଗଲା। ତାଠୁ କହିଲା, ମାମା, ମୁଁ ଟିକେ ତା ପାଖରେ ଶୋଇବି ଆଉ ମୋତେ ବେବି ବହୁତ ପସନ୍ଦ, ମୁଁ ତା ପାଖରେ ଶୋଇବି। ତା ପାଖରେ ଶୋଇଲା, ତାକୁ ଏମିତି ଥଣ୍ଡା ଦେଇଛି ଭଗବାନ। ମୁଁ ଫାଷ୍ଟ କୋଉଦିନ ଗଲି? ହଁ, ସଟରଡେ ଦିନ ଆଗ ମୁଁ ଗଲି ତାକୁ। ସଟରଡେ, ଫ୍ରାଇଡ଼େ, ଫ୍ରାଇଡ଼େରେ ମୁଁ ଆଗ ଗଲି ମେଡ଼ିକାଲ। ମେଡ଼ିକାଲରେ ତାକୁ ଦେଖେଇକି ଆସିକି ମେଡ଼ିସିନ ଦେଲି। ମେଡ଼ିସିନ ସବୁ ବାନ୍ତି କରିଦେଲା। ତାପରେ ପୁଣି ଆଉ ଥରେ ତାକୁ ମେଡ଼ିସିନ ଦେଲି, ଶୋଇପଡ଼ିଲା। ତ ଜ୍ୱର ଥିଲା ପୁରା 102। ତା ଉପରେ ମେଡ଼ିସିନ ଦେଲି, ମୁଁ କହିଲି ଛାଡ଼ିଯିବ ଆଉ। ତାପରେ ଯାହା ଖାଇଲା ସବୁ ବାନ୍ତି କଲା। ମୁଁ ଫିଡ଼ିଂ କଲା, ସିଏ ବି ବାନ୍ତି କଲା। ମାନେ ତାର ତା ଖାଇବା ସବୁ ତାକୁ ଦେଲି, ସିଝା ଦେଲି, ଇଏ ଦେଲି, ତାକୁ ବି ସବୁ ବାନ୍ତି କଲା। ମୁଁ କହିଲି ବୋଧେ ତା ଛାତିରେ କଫ ହେଇଯାଇଛି, ସେଥିପାଇଁ ତାର ବାନ୍ତି ହେଉଛି। କିନ୍ତୁ ଏଇଟା ନୁହେଁ, ତାର ଖାଦ୍ୟ ଆଉ ହଜମ ହେଲାନି। ରାତି ସାରା ପୁରା ଜ୍ୱର ରହିଲା। ତ ସକାଳୁ ପୁଣି ବାନ୍ତି କଲା। ବେଡ଼ସିଟ୍ ପତ୍ର ଏବେ ବି ଘରେ ପଡ଼ିଛି ୱାସିଂ ମେସିନ୍ ଭିତରେ, କିନ୍ତୁ ମୁଁ ସଫା କରିନି। ଆଉ ୟାର ସ୍ପୋର୍ଟସ୍ ଥିଲା ତ ସଟରଡେ ଦିନ, ମାନେ କାଲି। ତ ଆକୁ ଆଗ ଗଲି ସ୍କୁଲରେ ଛାଡ଼ିଲି। ସ୍କୁଲରେ ଛାଡ଼ିକି ତାର ଟିଫିନ୍ ପତ୍ର ଦେଇକି ମୁଁ ପୁଣି ଘରକୁ ଆସିଲି। ପୁଣି ମୁଁ ବାହାରିକି କହିଲି, ନାଇଁ, ସେଇ ଡକ୍ଟର ଦେଇଛନ୍ତି ତ ମେଡ଼ିସିନ, ତ ତାଙ୍କରି ପାଖକୁ ନେଇଯିବ। ତାଙ୍କ ପାଖକୁ ଗଲାବେଳକୁ ଡକ୍ଟର ନାହାନ୍ତି। କ'ଣ କରିବା? ମୁଁ କହିଲି, ନାଇଁ, ଚାଲ ସବିତା ହସ୍ପିଟାଲ ନେଇଯିବା, ଯେଉଁଠିକି ମୋ ଝିଅ ଜନ୍ମ ହେଇଥିଲା। ତ ସେଠିକି ଆସିଲା ପରେ ସେମାନେ କହିଲେ, ନାଇଁ, ଆକୁ ଆଡ଼ମିଟ୍ କରିବା ଦରକାର। ମୁଁ ତାକୁ ଏମର୍ଜେନ୍ସିରେ ନେଇ ଆସିଲି। ମୁଁ ଆଉ ତାକୁ ମାନେ ସମସ୍ତଙ୍କ ଭିତରେ ରଖି ଜେନେରାଲ ୱାର୍ଡ଼ରେ ମୁଁ ଆଉ ତାକୁ ଦେଖେଇଲିନି, ଏମର୍ଜେନ୍ସିରେ ନେଇ ଆସିଲି। ସେମାନେ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କରିଦେଲେ। ଆଡ଼ମିସନ୍ କରିସାରିଲା ପରେ ତାର ସାଲାଇନ୍ ଲଗେଇଦେଲେ। ଟୋଟାଲି ତାର ପରିସ୍ରା ହେଉନଥିଲା। ମାନେ ଭଗବାନଙ୍କ ଦୟାରୁ କାଲି ମୋତେ ଡାକିଲେ ପରେ ସେମାନେ ମାନେ ପାଇପ୍ ବି ପୁରେଇକି ତାକୁ ତାର ପରିସ୍ରା କରାଇଲେ। ଭଗବାନଙ୍କୁ ଡାକି ଡାକି ତାର ସେ କାଲି ରାତିରେ ଯେତେବେଳେ ମୁଁ ଡାକିଲି, ଜଗା ନେଇ ତୋ ପାଖରେ ମୁଁ ଗଡ଼େଇ ଦେବି, ତ ସେତେବେଳେ ଯାଇକି ତାର ପରିସ୍ରା ହେଲା। ଆଉ ଏବେ ବି ସେ ଭଲ ଅଛି। ଟିକେ ଟିକେ ତାର ଝାଡ଼ା ହେଉଛି, କିନ୍ତୁ ଭଲ ହେଇଯିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ପୁଅର କାଲି ଏକ୍ଜାମ୍ ଅଛି, ଆଙ୍କର କାଲି ଅଫିସ୍ ଅଛି। ତ କେମିତି କ'ଣ କରିବି, ସେ ଦୁଇଟା ମ୍ୟାନେଜ୍ କରିବି ବୋଲ? ସ୍କୁଲରେ ଯାଇକି କଥା ହେବେ କି କ'ଣ କରିବେ ଦେଖି। ମୋର ଚାର୍ଜ ବି ନାହିଁ। ପୁଅ ବହୁତ ଜୋରେ କାଶୁଛି, ତାର ମେଡ଼ିସିନ ଦିଆହେଇଛି। କ'ଣ କରିବି କେଜାଣି? ବୋଲ, କ'ଣ ହେଉଛି ମା? ଭଲ ଲାଗୁନି? ଭଲ ଲାଗୁନି? ଛୁଆଟା ବହୁତ କଷ୍ଟ ପାଇଲା। ହଉ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏଇଟା ଆଜି ମୁଁ, ହଁ, ସବୁଠୁ ବଡ଼ ପ୍ରୋବ୍ଲେମ୍, ସିଏ ଏଠି ଖାଉନି, ପିଉନି, କିଛି କରୁନି। ଖାଲି ମାନେ ଖୋଜୁଛି ସିଟମିଟି ଜିନିଷ, ମାନେ ଟକମକିଆ ଜିନିଷ, ସେଗୁଡ଼ା ଖାଇକି ସେ ରହିଯିବ ବୋଲି। କିନ୍ତୁ କିଛି ଖାଇଲେ ସିନା ଯାଇକି ଦେହଟା ଭଲ ଲାଗିବ। କିଛି ଖାଉନି। ନାଇଁ ମା, ନାଇଁ ମା, ସେମିତି କରନି। ଆଉ ଏହାର ହାତ ମାନେ ଇଏ ହେଉଛି, ସେଥିପାଇଁ ସେ କ'ଣ କରୁଛି, ତାକୁ ଟାଣି ଦେଉଛି। ଥୋ ଥୋ, ତ ଟାଣିଦେଲେ ସାଲାଇନ୍ଟା କେମିତି ଯିବ ରେ ମା? ତୋ ହଁ, ମୋ ମାଟା ସବୁ ବୁଝିପାରୁଛି। ଆଉ ତ ଏବେ ସେ ଶୋଇପଡ଼ିବ। କାଲି ଜ୍ୱର ଜମା କମିଲାନି, ଜମା କମିଲାନି। କାଲି ରାତି ପର୍ଯ୍ୟନ୍ତ ଜ୍ୱର କମିଲାନି। ଶୋ ଶୋ, ଶୋଇପଡ଼। ମୋ ମା ଶୋଇପଡ଼ିବ। ଇଏ ଏମିତି କିଏ ଶୁଏ? ପିଲୋ କେଉଁ ପଟେ ଅଛି? ଶୋଇପଡ଼। ନାଇଁ ନାଇଁ ନାଇଁ, ସେଟା କାଢନା। କେତେ କାଶ ହେଉଛି ମୋ ମାର। ଏଇ କାଶ, ଜ୍ୱର, ଥଣ୍ଡା ସବୁ ନନାଠୁ ନେଇ ଆସିଲା। କିଛି ଛାଡ଼ିଲାନି, କିଛି ଛାଡ଼ିଲାନି ମୋ ମା, କିଛି ଛାଡ଼ିଲାନି। ନନା ତ ସବୁ ନେଇ ଆସିଲା। କ'ଣ ଖୋଜୁଛୁ? ନନା କୁଆଡ଼େ ଗଲା? ନନା କୁଆଡ଼େ ଗଲା? କୁଆଡ଼େ ଗଲା ନନା? ବାବା, ବାବା ହେଉଛି ତା ଜୀବନ ନା? ବାବା ତ ଜୀବନ ନା? ଆଉ ତୁ ବାବାର ଜୀବନ। ତାକୁ ତାର ହାତରେ ଗୋଟେ ପଟି ଟାଇପ୍ର ଦିଆଯାଇଥିଲା, ସେଇଟାକୁ ଖୋଲିଦେଲା। ଫେର ଏଇଟାକୁ ଲାଗିଛି ଖୋଲିବା ପାଇଁ। ବହୁତ ଚଗଲା ହେଉଛି, ବହୁତ ଚଗଲା ସିଏ। ତାର ଏବେ ବି ଏକ୍ସରେ କରିକି ଆଣିଲି, କ'ଣ ହେଇଥିବ ରିପୋର୍ଟ ଜଣାପଡ଼ିବ। ତାକୁ ଏକାଥରେ ଡାଇରିଆ ହେଇଯାଇଥିଲା। ଏଇଟା ଜ୍ୱର, ଝାଡ଼ା, ବାନ୍ତି ସବୁ ଏକାଥରେ ଖୋଲି ଯାଇଥିଲା। ମା ବସ ଟିକେ, ତମକୁ ଦେଖୁଛନ୍ତି ସମସ୍ତେ ନା? କହୁଛନ୍ତି ରାଧା ଭଲ ହେଇଯାଉ, ରାଧା ଭଲ ହେଇଯାଉ ନା? ଏ ରାଧା, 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 ଶୁଣ ଟିକେ, ଭଲ ହେଇଯିବୁ ନା? ରାଧା, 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 ରାଧା। ଏଇଥିରେ ବି ପାଉଁଜି ଛମ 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 କରୁଛି।